हरि ओम श्री राम जय श्री राम जय राम श्री राम जय राम जय राम श्री राम जय राम। ଭଗବାନ ରାମ ମିତ୍ର ଲକ୍ଷଣ କ'ଣ? ବନ୍ଧୁ ସୁଗ୍ରୀବଙ୍କୁ ବୁଝାଉଛନ୍ତି, କହିଲେ ଆଜି ସଂସାରରେ ଏମିତିଆ ବହୁତ ମିତ୍ର ଅଛନ୍ତି। ଦେଖନ୍ତୁ କେବେ ଲେଖା ହେଇଥିଲା ଶ୍ରୀରାମଚରିତ ମାନସ, ଏହାର ଅନେକ ଦୋହା ଚୌପାଇ ସବୁ ବିଭିନ୍ନ ଗ୍ରନ୍ଥରୁ ପୁରାଣ ଶାସ୍ତ୍ରରୁ ଆସିଛି। ଯାହା ଲେଖା ହେଇଥିଲା ଆପଣ ବର୍ତ୍ତମାନ ଦେଖନ୍ତୁ ସମାଜରେ ସେୟା କହୁଛି। କହିଲେ ଆଜିକାଲିକା ବନ୍ଧୁ ସବୁ କେମିତି? କହିଲେ ଆଗେ କହ ମୃଦୁ ବଚନ ବନାଇ ପାଛେ ଅନହିତ ମନ କୁଟିଲାଇ। ଆଜିକାଲିକା ବନ୍ଧୁ କେମିତି? ଆଗେ କହ ମୃଦୁ ବଚନ ବନାଇ, ଆଗରେ ଭାରି କଅଁଳିଆ କଥା କହୁଥିବେ, ହଁ ପଛଆଡ଼େ ହେଇଗଲେ ସହିଲା କଥା ଆଉ କଣ, ପଛଆଡ଼େ ହେଲେ ଶତ୍ରୁତା କରୁଥିବେ, ଇଏ ପ୍ରକୃତ ବନ୍ଧୁ ନୁହନ୍ତି। ଜାକର ଚିତ ଅହି ଗତି ସମ ଭାଇ ଅସକୁ ମିତ୍ର ପରି ହରେ ଉଙ୍ଗୁ ଭଲାଇ। ଆଉ ଅନେକ ବନ୍ଧୁଙ୍କର ହୃଦୟ କେମିତି? ଯାହାକେ ଚିତ୍ତ ଅହିଗତି ସମ ଭାଇ, ଅହି କହିଲେ ସାପ, ସେ ସିଧା କେବେଳେ ଯାଏନି, ସେମାନଙ୍କ ହୃଦୟ ସିଧା ନୁହେଁ, ଅହିଗତି ଭଳିଆ ସବୁବେଳେ ବଙ୍କା ବଙ୍କା ଟେଢା ହୃଦୟ, ଆପଣ ସେମାନଙ୍କୁ ଜାଣିପାରିବେନି। ତେବେ ଯଦି ଜାଣିଲେ ଇଏ ମୋ ପ୍ରତି ସରଳ ନୁହେଁ ସବୁବେଳେ ବକ୍ର, ତାହେଲେ ତାକୁ ସେଭଳିଆ ବନ୍ଧୁକୁ ଛାଡ଼ିଦେବା ଭଲ, ସେଭଳିଆ ବନ୍ଧୁକୁ ପାଖରେ ରଖିବା କଥା ନୁହେଁ। ସେ ବନ୍ଧୁ ସହିତ ବନ୍ଧୁତ୍ୱ ରକ୍ଷା କଲେ ନିଜର ହିଁ କେବଳ କ୍ଷତି ହେବ, ଆମକୁ ବନ୍ଧୁ କିଏ ଆମର ହବ ଚିନ୍ତା କରି ବନ୍ଧୁ ଗ୍ରହଣ କରିବାକୁ ପଡିବ। ଗୋଟେ ଭଲ ବନ୍ଧୁ ଆପଣରେ ପଡିଲେ, ଗୋଟେ ଭଲ ବନ୍ଧୁ ସହିତ ସଙ୍ଗ ହେଲେ ମଣିଷ ବହୁତ ଉପରକୁ ଉଠିଯାଏ, ଆଉ ଗୋଟେ ଖରାପ ବନ୍ଧୁ ଆମକୁ ତନକୁ ଠେଲି ଦିଏ। ଯିଏ ଆପଣଙ୍କୁ ମଦ ପିଇବାକୁ ଡାକୁଛି ସିଏ ଆପଣଙ୍କର ଭଲ ବନ୍ଧୁ ନୁହେଁ, ଯିଏ ସିଗାରେଟ୍ ଆଣିବାକୁ ଡାକୁଛି ସିଏ ଆପଣଙ୍କ ଭଲ ବନ୍ଧୁ ନୁହେଁ, ଯିଏ ପର ଝିଅ ବୋହୂଙ୍କ ଚର୍ଚ୍ଚା ଆପଣଙ୍କ ଆଗରେ କରୁଛି ସିଏ ଭଲ ବନ୍ଧୁ ନୁହେଁ, ସେ ହେଉଛି ଭଲ ବନ୍ଧୁ ଯିଏ ଏସବୁ କାମରୁ ଆପଣଙ୍କୁ ବିରତ କରୁଛି। କିନ୍ତୁ ଦୁର୍ଭାଗ୍ୟ ଆମେ ସେମାନଙ୍କୁ ଭଲ ବନ୍ଧୁ ବୋଲି ଭାବୁଛେ। ଆମ ସଂସ୍କୃତିରେ କୁହାଯାଇଛି ଆଜିକାଲି ବନ୍ଧୁ କେମିତି, ବିଷକୁମ୍ଭମ୍ ପୟୋମୁଖମ୍, ଭିତର ଯାକ ପୁରା ବିଷ ମୁହଁରେ କିନ୍ତୁ ପୟୋମୁଖମ୍, ମୁହଁରେ କ୍ଷୀର ଭଳିଆ, ମୁହଁରେ ଅମୃତ, ଭିତର ବିଷ, ଏ ଭଳିଆ ଲୋକଙ୍କର ଆଜିକାଲି ସଂସାରରେ ଅଭାବ ନାହିଁ। ଭଗବାନ ରାମ କହୁଛନ୍ତି, କହିଲେ ବନ୍ଧୁ ଶୁଣ, ସେବକ ସଠନ ରୂପ କୃପନ କୁନାରୀ କପଟି ମିତ୍ର ଶୂଳ ସମଚାରୀ। ଶୂଳ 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 ଗୋଟେ ଅସ୍ତ୍ର ଅଛି, ଶୂଳ ଅର୍ଥ କଣ୍ଟା ଗୁଜିଆ କିଳା, ତାକୁ ମଧ୍ୟ ଶୂଳ ବୋଲି କୁହାଯାଏ। ତ୍ରିଶୂଳ ଭଗବାନ ସଦାଶିବଙ୍କ ହାତରେ ତ୍ରିଶୂଳ ରହିଛି, ଏ ଶୂଳ କାମ କଣ, ଯୋଉଠି ପୋଡ଼ି ହବ ସେଠି କଷ୍ଟ ଦବ। ଏଠି ଚାରିଟା ଶୂଳର କଥା କହୁଛନ୍ତି ରଘୁନାଥ, ତ୍ରିଶୂଳ ତ ଥିଲା କାମ କ୍ରୋଧ ସ୍ତତା ଲୋଭ, ଏ ବି ଶୂଳ, ଏ ହଉଛି ଶୂଳ, କାମ କ୍ରୋଧ ଆଉ ଲୋଭ ଶୂଳ। ଆଜି ରଘୁନାଥ ଚାରିଟା ଶୂଳର କଥା କହୁଛନ୍ତି। ପ୍ରଥମ ଶୂଳ କଣ, ସେବକ ଷଠ, ସେବକ ଷଠ ହେଇଥିବ, ଇଏ ଶୂଳ ଶରୀରକୁ କଷ୍ଟ ଦବ। ଆମ ଚାକର ଆମ ସେବକ ଯଦି ଷଠ ଠକ ପ୍ରବଞ୍ଚକ ଧୂର୍ତ୍ତ, ଖବରକାଗଜରେ ଏବେ ଆପଣ ବହୁତ ପଢୁଛନ୍ତି, ଘରେ ଚାକର ବାକର ରହୁଛନ୍ତି, ଆଜିକାଲି ତ ବହୁତ ବୁଢାବୁଢ଼ୀ ରହୁଛନ୍ତି, ପୁଅମାନେ ବାହାରି ଚାକିରି କରୁଛନ୍ତି, ବୁଢାବୁଢ଼ୀଙ୍କୁ ମାରିଦେଇ ଟଙ୍କା ପଇସା ଧରି ପଳାଉଛନ୍ତି, କାହିଁକି ସେବକ ଷଟ ନୃପ କୃପଣ କୁନାରି। ଦ୍ୱିତୀୟ ଜିନିଷ ଶୂଳ କଣ, ନୃପ କୃପଣ, ରାଜାଟା ଯଦି କୃପଣ ହେଇଥିବ ଖାଲି ଟଙ୍କା ପଇସା ରଖୁଥିବ ଲୋକଙ୍କ ପାଇଁ କିଛି କାମ କରୁନଥିବ, ଭଣ୍ଡାର ଘରେ ଟଙ୍କା ବହୁତ ଅଛି, ଲୋକଙ୍କ ପାଇଁ କୋଟେ କର, ପୋଖରୀଟେ କର, ରାସ୍ତା କର, ଚିକିତ୍ସାଳୟ କର, ବିଦ୍ୟାଳୟ କର, ଏଥିରେ ପଇସା ଖର୍ଚ୍ଚ କରୁନି, ଇଏ ବି ଶୂଳ। କୁନାରୀ ଖରାପ ସ୍ତ୍ରୀ, ଇଏ ବି ହଉଛି ଶୂଳ, ଇଏ ମଣିଷକୁ ସବୁବେଳେ କଷ୍ଟ ଦିଏ। ଚତୁର୍ଥ ଶୂଳ କପଟି ମିତ୍ର ଶୂଳ ସମୟ ଚାରି, ଆଉ ଯୋଉ ମିତ୍ର ହଉଛି କପଟି, ଇଏ ହଉଛି ଶୂଳ ସମ, ଇଏ ସବୁବେଳେ କଷ୍ଟ ଦିଏ, ଇଏ ଶାନ୍ତିରେ ମଣିଷକୁ ରଖେଇ ଦିଏନି। ତେଣୁ ଭଗବାନ ରାମ ବୁଝାଉଛନ୍ତି, କହିଲେ ସୁଗ୍ରୀବ ଚିନ୍ତା କରନି, ଆମ ଭିତରେ ତ ବନ୍ଧୁତା ହେଇଗଲାଣି। ସୁଗ୍ରୀବ କହିଲେ ଆପଣ ଯାହା କହୁଛନ୍ତି ଠିକ କଥା, ମୁଁ ତ କିଛି ଅଚିନ୍ତା ହେଇଗଲିଣି, କିନ୍ତୁ ମୋ ଭାଇ ତ ବଡ଼ ବଳଶାଳୀ, ଆପଣମାନେ ଜାଣିଛନ୍ତି ବୈଦେଶିକ ବିଳାସର ଗୋସ୍ୱାମୀ ଲେଖିଛନ୍ତି, କହିଲେ ବଳ ବଳିଷ୍ଠରେ ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର ଭାଙ୍ଗିବା ଥାଉ ଭାଜିଲା ଶୁଣି ଛଳିତ
ବିସ୍କିରେ ଗଣ୍ଡ ଭେରଣ୍ଡ ଗଜକୁ ଧରିଣ ଉଡ଼େ ଡାଳେ ବସେ ଭାରତୀରେ ଭଗ୍ନ ବିତ ବୋଲେ ପର୍ଶୁରାମ ପୂଜିଲେ ବ୍ୟଭିଚାର କ୍ଷାତ୍ର ଧର୍ମ ମୁନି ଭାସିଲେ ବାଳୀଙ୍କର ବଳ କେତେ 1 କୋଟି ସିଂହଙ୍କର ବଳ ଏ ଯୋଉ ବଳର ୟୁନିଟ ବଳ କାହାର କେମିତି ବଳ କଳିକାଳରେ ଆମର ବଳର ବିଭାଗୀକରଣ ହେଉଛି ହର୍ସ ପାୱାର ଘୋଡ଼ା ବଳ ମଣିଷ ଏଠି ଦୁର୍ବଳ ହେଲାଣି ଯେ ଘୋଡ଼ାଟା ବର୍ତ୍ତମାନ ବଳୁଆ ଆମେ ପଚାରୁଛେ ଆରେ ପମ୍ପଟା କେତେ କିରେ ତା ପାୱାର କେତେ ନା 5 HP 5 HP 2 HP 1 HP ମଣିଷ ବଳ ଅପେକ୍ଷା ହର୍ସର ମାନେ ଘୋଡ଼ାର ଶକ୍ତି ବେଶୀ ତେଣୁ ଇଏ ବର୍ତ୍ତମାନ ହର୍ସ ପାୱାରରେ ମପା ଯାଉଛି କିନ୍ତୁ ଆଉ ଦ୍ୱାପର ଯୁଗରେ ହାତୀ ବଳ କେତେଟା ହାତୀ ସହିତ ବଳୁଆ ଏ ଲୋକ କୁହାଯାଉଥିଲା ହାତୀର ବଳଟା ଯେତେବେଳେ ୟୁନିଟ ହିସାବରେ ଧରାଯାଉଥିଲା ଏକକ ହିସାବରେ ଧରାଯାଉଥିଲା ତ୍ରେତା ଯୁଗରେ ସିଂହର ବଳକୁ ଏକକ ହିସାବରେ ଧରାଯାଉଥିଲା ବାଳୀର ବଳ କେତେ ନା କୋଟିଏ ସିଂହର ବଳ ଯେତେ ଏକୁଟିଆ ବାଳୀର ବଳ ସେତିକି ମୋ ଭାଇ ହଉଛି ଏଡ଼େ ବଳବାନ କହିଲେ ବଳବାନ ଭାଇ ମୋର ଆପଣ କହୁଛନ୍ତି ତାକୁ ଗୋଟେ ସ୍ୱରରେ ମାରିଦେବେ କିନ୍ତୁ ଶୁଣନ୍ତୁ ଦୁନ୍ଦୁବି ଅସ୍ତି ତାଲ ଦିଖିରାବା ବିନୁ ପ୍ରୟାସ ରଘୁନାଥ ଢାବା ଦୁନ୍ଦୁବି ଅସ୍ତି କହିଲେ ମୋ ଭାଇ କେଡ଼େ ବଳଶାଳୀ ଥିଲା ଜାଣିଛନ୍ତି ଏ ଦୁନ୍ଦୁବି ରାକ୍ଷସ ଥରେ ଆସି ମୋ ଭାଇକି ଆକ୍ରମଣ କଲା ମୋ ଭାଇ ତା ସହିତ ଯୁଦ୍ଧ କରି ଶେଷରେ ତାକୁ ଟେକିକିରି କଚାଡ଼ିକିରି ମାରିଦେଲା ଦୁନ୍ଦୁବି ରାକ୍ଷସ ଏଠି ମଲା ମୁଁ ଯୋଉ ପୂର୍ବରୁ ଯୋଉ କଥା କହୁଥିଲି ଆପଣ ଅଭିଶପ୍ତ କେମିତି ହେଇଛି ବାଳି ଏ ଜଙ୍ଗଲରେ ପଶିପାରିବନି ଋଷ୍ୟମୁଖ ପର୍ବତକୁ ଆସିପାରିବନି ବୋଲି ଅଭିଶପ୍ତ ହେଇଛି କେମିତି ଦୁନ୍ଦୁବି ରାକ୍ଷସ କଥା ଟେକିକିରି କଚାଡ଼ିକିରି ବାଳି ମାରିଲା ସେଟା ଫାଟିଗଲା ତା ପେଟ ପିଚ ପିଚ ହେଇ ରକ୍ତ ଚାରିଆଡ଼େ ଛିଟିକିରି ପଡିଲା ଯେତେବେଳେ ପଡିଲା ସେଇଠି ଋଷି ବସିକିରି ତପସ୍ୟା କରୁଛନ୍ତି ମାତଙ୍ଗ ଋଷି ତାଙ୍କ ଦେହ ରକ୍ତ ଛିଟା ପଡିଲା ଋଷିଙ୍କ ସମାଧି ଭାଙ୍ଗିଗଲା ଋଷିଙ୍କ ଭିତରେ ଟିକେ କ୍ରୋଧ ଆସିଲା କହିଲେ ମୁଁ କାହାର କ୍ଷତି କରିନି ମୁଁ ଭଗବାନଙ୍କୁ ଡାକୁଛି ମୋ ଦେହରେ ରକ୍ତ କୁଆଡୁ ପଡିଲା ଚାହିଁଲେ ଦୂରକୁ ଦେଖିଲେ ବାଳି ଚିତ୍କାର କରିକି ବାରମ୍ବାର ତା ଡେଡ୍ ବଡିକି ଧରିକିରି ତା ଶବକୁ ଧରି କଚାଡୁଛି ଆଉ ପିଚ୍ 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 ରକ୍ତ ସେଥିରୁ ବାହାରୁଛି ଡାକିଲେ ରେ ରେ ବାଳି ବାଳି ଚିତ୍କାର କରି ଡାକିଲେ ଋଷି କହିଲେ ତୋର ଏଡ଼େ ବଳ ତୁ ଚିନ୍ତା କରିପାରୁନୁ ମୁଁ ଆମେ ଯୋଉ ମୁନି ଋଷି ମାନେ ତପସ୍ୟା କରୁ ସଂସାର କଲ୍ୟାଣ ପାଇଁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମେ କିଛି କରୁନି ତୋ ରକ୍ତ ଛିଟା ଆସି ମୋ ଦେହରେ ପଡିଲାଣି ମୁଁ ତତେ ଅଭିଶାପ ଦଉଛି ଏ ଜଙ୍ଗଲ ଭିତରକୁ ତୁ ପଶିଲେ ତୋର ମୂର୍ଦ୍ଧନାପାତ ହେଇଯିବ ମୁଁ ତତେ ଅଭିଶାପ ଦେ ବର୍ତ୍ତମାନ ମାରିଦେଇପାରନ୍ତି କିନ୍ତୁ ସେଭଳିଆ ଅଭିଶାପ ତତେ ଦଉନି ଏ ଜଙ୍ଗଲ ଭିତରକୁ ତୁ ପଶିବୁନି ଇଏ ତୋ ପାଇଁ ଏ ଇଲାକା ତୋ ଇଲାକା ତୋ ପାଇଁ ଆଜିଠୁ ଅସ୍ପୃଶ୍ୟ ତୁ ଏଠିକି ୟା ଭିତରକୁ ଆସିପାରିବୁନି ତେଣୁ ମୁଁ ଏଠି ଲୁଚିଛି ବାଳି ଏଠିକି ଆସିପାରିବନି ମତେ ମୋ ଋଷିଙ୍କୁ ସାପ ହଉଥିଲା କହିଲେ ପ୍ରଭୁ ସେ ଯୋଉ ଦୁନ୍ଦୁବି ରାକ୍ଷସର ସେଠି ପଡିଥିଲା କାଳକ୍ରମେ ସେ ଦୁନ୍ଦୁବି ରାକ୍ଷସର ମାଂସ ଗୁଡା ସବୁ ପଚିଗଲା ନଷ୍ଟ ହେଇଗଲା ରକ୍ତ ତ ଗଲା ବହିଗଲା ଖାଲି ତା ପଞ୍ଜର ହାଡ଼ଟା ସେଠି ପଡିଥିଲା ଯୋଉମାନେ ପୃଥିବୀର ବର୍ତ୍ତମାନ ବଡ଼ ବଡ଼ ବୀର ସେ ବାଳି ଦୁନ୍ଦୁବି ରାକ୍ଷସକୁ ମାରିଥିଲା ତା ପଞ୍ଜର ହାଡ଼ଟା ପର୍ବତ ବଳିଆ ପଡିଛି ତାକୁ ଆସି ଟେକିବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି ଟେକି ପାରୁନାହାନ୍ତି ସେ ହାଡ଼ ସେଠି ସେମିତି ପଡିଛି ପର୍ବତ ଭଳିଆ ଗଦା ହେଇଛି ମୋ ଭାଇ ଏଡ଼େ ବଳଶାଳୀ ଥିଲା ରଘୁନାଥ କହିଲେ ଚାଲ ଆମେ ବି ଟିକେ ତାହେଲେ ଦେଖିଦବା ତମ ଭାଇ ଯଦି ବଳଶାଳୀ ଥିଲେ ରଘୁନାଥ ଯାଇକିରି ପହଞ୍ଚିଗଲେ ଭଗବାନ କଣ କଲେ ବାଁ ଗୋଡ଼ର ଆଙ୍ଗୁଠିରେ ତାକୁ ଉଡ଼େଇଦେଲେ ଆକାଶରେ ରେଣୁ ରେଣୁ ହେଇ ଉଡ଼ିଗଲା କହିଲେ ବନ୍ଧୁ ଏଇ ଦୁନ୍ଦୁବିକି ତମେ କହୁଥିଲ ଇଏ ଭାରି ବଳବାନ ଥିଲା ତମ ଭାଇ ତାକୁ ଟେକିକିରି କଚାଡ଼ିକିରି ମାରିଥିଲା କୁଆଡ଼େ ଗଲା ତା ଅସ୍ଥି ପଞ୍ଜର ବାଳି କଲା ସୁଗ୍ରୀବ କହିଲେ କହିଲେ ପ୍ରଭୁ ଆପଣ ଠିକ କଥା କହୁଛନ୍ତି ଆପଣଙ୍କର ବହୁତ ବଳ ଅଛି ମୁଁ ଜାଣିଲି କିନ୍ତୁ ମୋ ଭାଇ ଯେତେବେଳେ ଦୁନ୍ଦୁବି ରାକ୍ଷସକୁ ଟେକିକିରି କଚାଡ଼ିକିରି ମାରିଥିଲା ସେତେବେଳେ ୟା ଦେହରେ ମାଂସ ଥିଲା ରକ୍ତ ଥିଲା ଓଜନ ଥିଲା ସବୁକିଛି ଥିଲା ସେ ସତେଜ ଥିଲା ବର୍ତ୍ତମାନ ତ ଅସ୍ଥି ପଞ୍ଜର କେବଳ ରହିଛି ତେଣୁ ଆପଣ ଅସ୍ଥି ପଞ୍ଜରଟା ଟେକିଲେ ମୁଁ ମାନୁଛି କେହି ଟେକି ପାରିନଥିଲେ ଆପଣ ଟେକିଦେଲେ କିନ୍ତୁ ମୋ ଭାଇ କେଡ଼େ ବଳଶାଳୀ ଜାଣିଛନ୍ତି ନା କଣ ସପ୍ତ ତାଳ ଦେଖିରାବା ସାତଟା ତାଳ ଗଛ କହିଲା ସାତଟା ତାଳ ଗଛକୁ ଦେଖୁଛନ୍ତି ଏ ସାତଟା ତାଳ ଗଛରେ ଗୋଟେ କାହାଣୀ ଅଛି ଗୋଟେ ଇତିହାସ ଅଛି ନା କଣ କହିଲେ ମୋ ଭାଇ ସବୁଦିନ ସକାଳୁ ଚତୁର୍ଦ୍ଦିଗକୁ ଯାଇ ସମୁଦ୍ରରେ ତର୍ପଣ କରେ ପିତୃପୁରୁଷଙ୍କୁ ତର୍ପଣ କରେ ଥରକର କଥା ସମୁଦ୍ରରେ ଯାଇ ସେ ତର୍ପଣ କରୁଛି
ଆଉ ସେଦିନ ସେ ଭୋରୁ ଭୋରୁ ଉଠିକିରି ସ୍ନାନ କରିବାକୁ ସମୁଦ୍ରକୁ ଗଳା ବେଳକୁ ବାଟରେ ଦେଖିଲା ଗୋଟେ ବଡ ବଡ ତାଳ ପଡିଛି, କଲା ମଲା ମଲା, ଏତେ ବଡ ସୁନ୍ଦର ତାଳ, ବଢିଆ ବାସନା ୟାର, ଏକୁ ନେଇକିରି ଗଲେ ତାରା ଖାଆନ୍ତା, ମୋ ପୁଅ ଅଙ୍ଗଦଟି ଖାଆନ୍ତା, ମୋ ପରିବାର ଲୋକ ଖାଆନ୍ତେ, ମୋ ଭାଇ ଖାଆନ୍ତା, ସମସ୍ତେ ଭାରି ଖୁସି ହୁଅନ୍ତେ, ବିରାଟ କାଳ ତାଳ ପୁଣି ବାସୁଛି। ସେ ସାତଟା ତାଳକୁ ଆଣି ସେ ସମୁଦ୍ର କୂଳରେ ରଖିଦେଇ ସ୍ନାନ କରୁଛି ସମୁଦ୍ର ଭିତରେ, ସ୍ନାନ କରି ତାର ତର୍ପଣ କରିବା ଭିତରେ ଗୋଟେ ଅହିରାଜ ସାପ ଆସିଲା, ସେ ସାପ ଯେମିତି ସେ ତାଳ ଉପରେ ଶୋଇଗଲା, ଥଣ୍ଡା ଲାଗିଲା ତାଳ ତାକୁ, ସାପ ତ ଥଣ୍ଡା ପ୍ରିୟ ଟିକେ ଶୋଇଗଲା। ତାପରେ ବାଳି ଯେତେବେଳେ କୂଳକୁ ଆସିଲା ଦେଖିଲା ତାଳ ଉପରେ ସାପ ଶୋଇଛି, ବାଳି ରାଗିଗଲା, ବାଳିର କିଛି ତପସ୍ୟା ଥିଲା, ସେ ତତ୍କ୍ଷଣାତ୍ କହିଲା, କହିଲା ଆରେ ସାପ ଏ ତାଳ ଉପରେ ଶୋଇଲା, ସାପ ଏ ତାଳକୁ ବିଷାକ୍ତ କଲା, ମୁଁ ଅଭିଶାପ ତତେ ଦଉଛି, ମୋର ଯଦି ତପସ୍ୟାର ବଳ କିଛି ଥାଏ ବର୍ତ୍ତମାନ ଏ ତାଳ ଗଛ ଗଜା ହବ, ତୋ ଶରୀରକୁ ଫୁଟିକିରି ବାହାରିବ, ତୁ ମରିବୁ। ତତ୍କ୍ଷଣାତ୍ ତାଳ ଗଛ ଗୁଡା ଗଜା ହେଲା, ସାପ ଶରୀରକୁ ଫୁଟିକିରି ବାହାରିଲା, ସାପ ଚିତ୍କାର କରୁଛି, ଟାଣି ଓଟାଣି ଭିଡ଼ି ମୋଡ଼ି ହଉଛି, ଆଉ ଯିବାର ବାଟ ନାହିଁ। ସାପ ବି ଚିତ୍କାର କରିକିରି କହିଲା, କହିଲା ମୁଁ ନିରପରାଧ, ମୁଁ ବିଷ ଦେଇନି ଏ ତାଳ ଭିତରେ, ମୁଁ ଥଣ୍ଡା ପ୍ରିୟ, ମୁଁ ତେଣୁ ଥଣ୍ଡା ଜାଗା ଦେଖିକିରି ଟିକେ ୟା ଉପରେ ଶୋଇଥିଲି, ମୋର ଦୋଷ ନଥାଇ, ମୁଁ ଖାଲି ଶୋଇଥିଲି ବୋଲି ତୁ ମୋତେ ଏଭଳିଆ ଦଣ୍ଡ ଦେଲୁ। ଶୁଣ, ଏ ଯୋଉ ସାତ ତାଳ ଗଛ ଉଠୁଛି, ଯୋଉ ଲୋକ ଏ ସପ୍ତ ତାଳକୁ ଉତ୍ପାଟନ କରିଦେଇପାରିବ ସେ ତୋ ମୃତ୍ୟୁର କାରଣ ହବ, ତା ହାତରେ ତୁ ମରିବୁ। ସୁଗ୍ରୀବ କଥା ବୁଝଉଛନ୍ତି, ଭଗବାନ କହିଲେ ଚାଲ ତାଳ ଗଛ ମୋତେ ଦେଖା, କହିଲେ କଣ ଦେଖିଲେ କଣ ହବ, ରାବଣ ଆଦି ବି ଆସିକିରି ଏ ତାଳ ଗଛକୁ ଓପାଡି ପାରିନାହାନ୍ତି, ସର ମାରିକିରି ଗୋଟେ ଗଛ କେ ଓପାଡି ପାରିନାହାନ୍ତି। ଆଉ ସାତଟା ତାଳ ଗଛ କଥା କଣ କହିବି, ହିନ୍ଦୀରେ ଅଛି ରାମଚରିତ ମାନସରେ ଅଛି ତାଳ ଗଛ କଥା, ଆମ ଓଡ଼ିଆ ରାମାୟଣରେ ଶାଳ ଗଛ କଥା ଅଛି। ଯାହା ହଉ, ଇନି ଶବ୍ଦ କେଶାର ଜୟ ଶ୍ରୀରାମ। ଆପଣମାନେ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ୟା ପରବର୍ତ୍ତୀ କଥା ଆମେ ଆରମ୍ଭ କରିବା। ଇନି ଶବ୍ଦ କେଶାର ଜୟ ଶ୍ରୀରାମ।